ଛୋଟିଆ ଛୋଟିଆ ବେପାର କରିବା ଲୋକ ସଡନଲି ରୋଡ଼ ଉପରେ ବସିଲା ବେଳକୁ ତାଙ୍କ ପରିବାର କେମିତି ଚଳିବେ? ଆଉ ତାଙ୍କ ପାଖରେ ଯେଉଁ ଛୋଟ ଛୋଟ ପିଲା ଯେଉଁ କାମ କରୁଥିଲେ, ସେମାନେ କେମିତି ଚଳିବେ? ଦେଉନାହାନ୍ତି, ମାସେ 2 ମାସ ଟାଇମ୍ ଦେଉନାହାନ୍ତି। 7 ଦିନ ଦେବେ, 7 ଦିନ ଭିତରେ ଆଇକି ସିଲ୍ କରିବେ। ଯେଉଁ ଦୋକାନୀ ବନ୍ଦ ହେଇଗଲା, ତାଙ୍କ ପେଟ ପାଟଣା କିଏ ସରକାର ବୁଝିବେ? ଏଇଟା ମଧୁସୂଦନ ନଗର, ୟୁନିଟ୍ 4। ଏଠି ଆଜ୍ଞା ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି। ସବୁ ଦୋକାନରେ ଆଜ୍ଞା ତାଲା ଝୁଲୁଛି ଆଉ ମଧ୍ୟ ସଟରରେ ଲେଖା ହେଇଛି, ଦେଖନ୍ତୁ ଆଜ୍ଞା, କ୍ଲୋଜ୍। ଏସବୁ ଦୋକାନ କ'ଣ ପାଇଁ କ୍ଲୋଜ୍ କରାହେଇଛି? ଏଠି ଦୋକାନୀ ଭାଇମାନେ କିଛି ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା। ଭାଇ, ଆପଣଙ୍କ ଦୋକାନ କ'ଣ ପାଇଁ ବନ୍ଦ ଅଛି? ଆଜ୍ଞା, ଏଇଟା ହେଉଛି ମ୍ୟୁନିସିପାଲିଟି ନୋଟିସ୍ କରିଛି ବନ୍ଦ କରିବା ପାଇଁ, କ'ଣ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ବୋଲି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଅନୁସାରେ ଦେଖିବାକୁ ଗଲେ ଆମର ସେ ହେଉଛନ୍ତି ରେସିଡେନ୍ସିଆଲଟାକୁ କମର୍ସିଆଲ ଯିଏ ୟୁଜ୍ କରୁଛନ୍ତି, ତା ଭିତରେ ଏଇଟାକୁ ବନ୍ଦ କରିବା ପାଇଁ ସେ ଅର୍ଡ଼ର ଦେଇଛନ୍ତି। କିନ୍ତୁ ଗୋଟେ କଲୋନୀ ଭିତରେ ଛୋଟିଆ କାଟିଆ ଗୋଟେ କ୍ଷୀର ଦୋକାନୀ, ଗୋଟେ ଜେରକ୍ସ ଦୋକାନୀ, ଗୋଟେ ପରିବା ଦୋକାନୀ, ଗୋଟେ ଡାଲି ଚାଉଳ ଦୋକାନୀ ଆଉ ଗୋଟେ ଟେଲର ଦୋକାନୀ, ଏଗୁଡ଼ା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କୌଣସି ଅର୍ଡ଼ର ଦେଇନି। କେତେ ଦିନ ହେଲା ଆପଣଙ୍କ ଦୋକାନ ବନ୍ଦ ଏବେ ହେଲାଣି? ହେଲେ ଦିଏ ମାନେ ଆମେ ଆର ମାସ 14 ତାରିଖଠୁ ଦୋକାନକୁ ନୋଟିସ୍ ଆସିଲା ଦିନଠୁ କ୍ଲୋଜ୍ କରିକି ଆମେ ବଇଛୁ। ଦେଖନ୍ତୁ, ଅବିକା ଏଇଟା ପାଖାପାଖି 15 ଦିନ, 20 ଦିନ ହେଲା ଦୋକାନ ସମସ୍ତଙ୍କର ବନ୍ଦ ହେଲାଣି। ସବୁ ଛୋଟ ଛୋଟ ଦୋକାନ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ କୌଣସି ଦୋକାନ ବି ଖୋଲି ପାରୁନାହାନ୍ତି। ସେମାନେ ଆସିକି କ୍ଲୋଜ୍ ଲେଖିକି ଡାଇରେକ୍ଟ ପଳେଇଛନ୍ତି। ତ ଆପଣଙ୍କର କ'ଣ ଦୋକାନ ଆଗକୁ ଖୋଲିବାକୁ କ'ଣ ଓନର କହିଛନ୍ତି ନା କିଛି ସେଇଟା ତ କହିନାହାନ୍ତି? ଆମେ କହିପାରୁନୁ, କାହିଁକି ନା ମ୍ୟୁନିସିପାଲିଟି କେବେ ଖୋଲିବାକୁ କହିବେ, କ'ଣ କରିବେ, ଆମେ ତ ଜାଣିନୁ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଆମର ଏଇଟାକୁ କଲୋନୀ ଭିତରେ ଏଗୁଡ଼ା ସବୁ ରହିବା ନିହାତି ଉଚିତ। ନିହାତି ଗୋଟେ ବିଏମ୍ସିର ବି ଟାଇମ୍ ପିରିୟଡ଼ ଗୋଟେ ନିହାତି ତା ଦରକାର। ଭିତରେ ରହିବା ଉଚିତ। କିନ୍ତୁ ଏଇଟା କମର୍ସିଆଲ କରିବା ପାଇଁ ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ବିଏମ୍ସି ତରଫରୁ ଆମକୁ 6 ମାସ କି 4 ମାସ କି 3 ମାସ ଆମକୁ ଟାଇମ୍ ଦେବା ଦରକାର। କିନ୍ତୁ ସେଇଟା ନ ଦେଇକି ସଡନଲି ବନ୍ଦ କରିଦେଲା ବେଳକୁ କିଏ ଛୋଟିଆ ଛୋଟିଆ ବେପାର କରିବା ଲୋକ ସଡନଲି ରୋଡ଼ ଉପରେ ବସିଲା ବେଳକୁ ତାଙ୍କ ପରିବାର କେମିତି ଚଳିବେ? ଆଉ ତାଙ୍କ ପାଖରେ ଯେଉଁ ଛୋଟ ଛୋଟ ପିଲା ଯେଉଁ କାମ କରୁଥିଲେ, ସେମାନେ କେମିତି ଚଳିବେ? ନିହାତି। ତେଣୁକରି ଆମକୁ କିଛି ସମୟ ଦିଆଯାଉ। 4 ମାସ, 5 ମାସ, 6 ମାସ, ଯାହା ଟାଇମ୍ ଦେବା କଥା ଆପଣ ଟାଇମ୍ ଦିଅନ୍ତୁ। ଦେଲା ପରେ ଆମେ କେମିତି କ'ଣ ଗୋଟେ କରିକି ନା ଏଇଟା ହେବ ନା ନ ହେବ, ଆମେ କେଉଁଠିକି ଯିବୁ, କ'ଣ କରିବୁ, ସେଇଟା ଆମେ ଡିସାଇଡ଼୍ କରିକି ଆମେ କିଛି ଗୋଟେ ବାଟ ବାହାର କରିବୁ। ଯେଉଁ କିନ୍ତୁ ସମୟ ବିନା ସମୟରେ ଯେଉଁ ବନ୍ଦ କରିଦେଇଛନ୍ତି, ଆମେ ରୋଡ଼ ଉପରେ ପଡ଼ିଛୁ, ଆମେ ଚଳିବୁ କେମିତି? ଏଟା ଆସିଲା ନୂଆ ଗଭର୍ଣ୍ଣମେଣ୍ଟ, ଟୋଟାଲ ଦୋକାନ ପତ୍ର ବନ୍ଦ, ଲୋକଙ୍କର ସୁବିଧା ଅସୁବିଧା ନାହିଁ। କାହିଁକି ଏ ଦୋକାନ ସବୁ ବନ୍ଦ ହେଇଛି? କାହିଁକି କମର୍ସିଆଲ କରିବା ପାଇଁ ତାଙ୍କୁ ସରକାର ଟିକେ ସମୟ ଦେଲାନି। 7 ଦିନ ନୋଟିସ୍ କଲା, 7 ଦିନ ଭିତରେ ସିଲ୍ କରିଦେଲା ବୋଲି ପେଟ ପାଟଣା କଥା। 7 ଦିନ ଭିତରେ ସେଲ୍ ମାନେ କୌଣସି ଦୋକାନ ବି ଖୋଲୁନାହିଁ? ନାଇଁ ଆଜ୍ଞା, ପେଟ ପାଟଣା କଥା, ସବୁ ବନ୍ଦ। ସେଇମାନେ ବି ଲାଇନ୍ ଦେଇଛନ୍ତି, ବଢ଼େଇବେ ପଇସା ପତ୍ର ଭଲ ଭଳିଆ। ଏଇସବୁ ଲାଇନରେ ଆପଣଙ୍କର କେଉଁ କେଉଁ ଦୋକାନ ସବୁ ଥିଲା? ଆଜ୍ଞା, ମେଡ଼ିସିନ ଦୋକାନ ଥିଲା, ଜଳିଖିଆ ଦୋକାନ ଥିଲା, ସବୁ ଦୋକାନ ଅଛି ଆଜ୍ଞା। କିନ୍ତୁ ମେଡ଼ିସିନ ଦୋକାନ ତ ବନ୍ଦ ହେବା କଥା ନୁହଁ। କୋଭିଡ଼ ଭଳିଆ ଏଭଳିଆ ଗୋଟେ ଇଏରେ ବି ମେଡ଼ିସିନ ଖୋଲା ଯାଇଥିଲା। ସରକାର, ଆଗ ସରକାର ସବୁ କାମ କରିଥିଲେ, ଦେଇଥିଲେ, ସମୟ ଦେଇଥିଲେ। କିନ୍ତୁ ଏଇ ସରକାର ଟିକେ ସମୟ ଦେଇପାରୁନାହାନ୍ତି ଆଜ୍ଞା ଆଉ। ନାଇଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଯେଉଁ ଦୋକାନୀ ଭାଇମାନେ କ'ଣ କହିବାକୁ ଚାହୁଁଛନ୍ତି? ଲୋକଙ୍କର ସୁବିଧା କରନ୍ତୁ ସରକାର, ସମୟ ଦିଅନ୍ତୁ। 2 ବର୍ଷ ହେଇଗଲା ଯୋଜନାରେ, ଆମେ ବର୍ଷ ହେଲା ନାଗିଲୁ, କିନ୍ତୁ ଏବେ ଦେବା ପାଇଁ ବର୍ଷ ହେଲା ଯୋଜନାରେ ବି ଠିଆ ହେଇପଡ଼ିଲୁ।